ଧରିଗାଁ ସ୍ଥିତ ଜଗନ୍ନାଥ ଜଗନ୍ନାଥ ମନ୍ଦିର ପୀଠରେ ରହିଛି। ତ ଏବେ ଶୀତ କାକର ଯୋଗୁଁ ଏବେ ଏପର୍ଯ୍ୟନ୍ତ ଜଗନ୍ନାଥ ମନ୍ଦିର ଯେଉଁ ରହିଛି ଆମେ ପ୍ରାଙ୍ଗଣରେ ରହିଛୁ, ଏପର୍ଯ୍ୟନ୍ତ ମନ୍ଦିର ଖୋଲା ହେଇନି, ମନ୍ଦିରର କବାଟ ପିଟା ନୀତି ହେଇନି। ତ ଦିନକୁ ଦିନ ଯେଉଁ ଭାବରେ ଶୀତର ପ୍ରକୋଷ୍ଠ ବଢ଼ିଛି, କେଉଁଠି ନା କେଉଁଠି ଶୀତ ଯୋଗୁଁ ଯେଉଁ ନୀତିକାନ୍ତି ରହିଛି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏଠି ବିଳମ୍ବ ହେବାରେ ଲାଗିଛି। ତ ଏହି ଜଗନ୍ନାଥ ମନ୍ଦିରରେ ସବୁଦିନ ନୀତିକାନ୍ତିରେ ଚାଲିଥାଏ, ସବୁଦିନ ମଙ୍ଗଳ ଆଳତି ହୋଇଥାଏ ଏବଂ ସନ୍ଧ୍ୟା ଆଳତି ହୋଇଥାଏ। ତେବେ ଏହି ମନ୍ଦିର ଖୋଲିଲା ପରେ ଭକ୍ତଙ୍କ ସମାଗମ ହୋଇଥାଏ ଏବଂ ଭକ୍ତ ଭଗବାନଙ୍କୁ ଦର୍ଶନ କରିଥାନ୍ତି ଏବଂ ଆଶୀର୍ବାଦ କାମନା କରନ୍ତି। ଏଇ ଝରିଗାଁ ବ୍ଲକରେ ଗୋଟେ ହିଁ ଜଗନ୍ନାଥ ମନ୍ଦିର ରହିଛି, ଜଗନ୍ନାଥ ମନ୍ଦିର ରହିଛି। ତ ଝରିଗାଁ ବ୍ଲକ ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ହୋଇଥିବା ବେଳେ ବିଭିନ୍ନ ଆଦିବାସୀ ଲୋକମାନେ ବି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଆସି ବିଭିନ୍ନ ସମୟରେ ଦର୍ଶନ କରିଥାନ୍ତି ଏବଂ ଆଶୀର୍ବାଦ ନେଇଥାନ୍ତି। ତେବେ ଜଗନ୍ନାଥ ମନ୍ଦିର ଆମର ଇଏ ତେବେ ଜଗନ୍ନାଥ ମନ୍ଦିର ଝରିଗାଁଠାରେ 2002 ମସିହାରେ ଆରମ୍ଭ ହୋଇଥିଲା। ଆରମ୍ଭ ହେବା ପୂର୍ବରୁ ଗୋଟେ ଟିଣ ଘର ହୋଇଥିଲା। ବର୍ତ୍ତମାନ ଏହି ବର୍ଷ ହିଁ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ହୋଇଛି ଏବଂ ଜଗନ୍ନାଥ ଏହି ମନ୍ଦିର ପ୍ରତିଷ୍ଠା ହେବାରୁ ଲୋକମାନେ ବି ବେଶ ଉତ୍ସାହିତ ରହିଥିଲେ ଏବଂ ବେଶ ଧୁମଧାମରେ ଏହି ମନ୍ଦିର ପ୍ରତିଷ୍ଠା ହୋଇଥିଲା। ତେବେ ଏହି ମନ୍ଦିରରେ ବହୁତ ଲୋକଙ୍କ ଭିଡ଼ ଜମେ। ଆଉ ଝରିଗାଁ ବ୍ଲକ ଏକ ଛତିଶଗଡ଼ ଏବଂ ଓଡ଼ିଶା ସୀମାନ୍ତରେ ରହିଛି। ତ ତେଣୁ ଛତିଶଗଡ଼ର ଯେଉଁ ଶ୍ରଦ୍ଧାଳୁ ଅଛନ୍ତି ତାଙ୍କେ ବି ଆସିଥାନ୍ତି ଏବଂ ଏହି ମନ୍ଦିରରେ ମଧ୍ୟ ଆମ ରଥଯାତ୍ରାଟା ଆରମ୍ଭ ହୁଏ। ରଥଯାତ୍ରା ବାହୁଡ଼ା ଯାତ୍ରା ହୋଇଥାଏ। ତେବେ ରଥଯାତ୍ରା ସମୟରେ ଛତିଶଗଡ଼ର ବିଭିନ୍ନ ଅଞ୍ଚଳରୁ ଏଠି ପ୍ରବଳ ଲୋକଙ୍କ ଭିଡ଼ ଜମିଥାଏ। ତେବେ ଏହି ମନ୍ଦିରରେ ବ୍ରାହ୍ମଣମାନଙ୍କ ଦ୍ୱାରା ନୀତିକାନ୍ତି ହେଉଥିବା ବେଳେ ରଥଯାତ୍ରା ବେଳେ ଜଣେ ପ୍ରଶାସନିକ ଅଧିକାରୀ ରାଜା ହୋଇଥାନ୍ତି। ତେବେ କେଉଁଠି ନା କେଉଁଠି ଏଇ ଜଗନ୍ନାଥ ମନ୍ଦିରରେ ସବୁବେଳେ ଶାନ୍ତି ଶୃଙ୍ଖଳାରେ ସହିତ ଚାଲି ଚାଲି ଆସୁଛି। କେଉଁଠି ନା କେଉଁଠି ଏଇ ଶୀତ କାକର ଯୋଗୁଁ ଲୋକ ବା ଶ୍ରଦ୍ଧାଳୁ ଆସିବାର ବିଳମ୍ବ ହେଉଛି ଏବଂ ଯେଉଁ ପୂଜା ବିଧି ନୀତିକାନ୍ତି ରହିଛି ତାହା ମଧ୍ୟ ବିଳମ୍ବ ହେଉଛି। ତେବେ ବିଗତ ଯେଉଁ କାର୍ତ୍ତିକ ମାସ ଗଲା ସେହି ସମୟରେ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଥିଲା। ଆବିଶାଳି ମାନେ ସକାଳୁ ସକାଳୁ ଆସି ପ୍ରଭୁଙ୍କ ଦର୍ଶନ କରୁଥିଲେ ଏବଂ ଆଶୀର୍ବାଦ ଭିକ୍ଷା କରୁଥିଲେ ଆଉ ଯେଉଁ କୀର୍ତ୍ତନ ମଧ୍ୟ ଚାଲୁଥିଲା। ତେବେ ଯେଉଁ କାର୍ତ୍ତିକ ମାସ ସରିଲା ପରେ ଶୀତର ପ୍ରକୋଷ୍ଠ ବଢ଼ିଥିଲା, ଯାହାଫଳରେ ଯେଉଁ ବିଳମ୍ବ ଯେଉଁ ଯାହାଫଳରେ ଶ୍ରଦ୍ଧାଳୁମାନେ କେଉଁଠି ନା କେଉଁଠି ସେ ଶୀତ ରୁ ପ୍ରଭୁଙ୍କୁ ଦର୍ଶନ କରିବାରେ କିଛି ବିଳମ୍ବ ହେଉଛି।